ନମସ୍କାର, ଜୟ ଜଗନ୍ନାଥ। ପୁନମ କିଚେନକୁ welcome. ମୁଁ ଆଜି ଗୋଟେ ସିମ୍ପଲ୍ ଚିନାବାଦାମ କଞ୍ଚା ଆମ୍ବର ଚଟଣି ଦେଖାଇବାକୁ ଯାଉଛି। ପ୍ରଥମେ ଚିନାବାଦାମକୁ ଭଲ ଭାବରେ ଭାଜିଦେବେ, ତାପରେ ତାକୁ ଥଣ୍ଡା କରିଦେବେ। ତାକୁ ହେମଦସ୍ତାରେ ନେବେ। ସେଥିରେ ରସୁଣ, ପିଆଜ, କଞ୍ଚା ଆମ୍ବ, କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। କଳା ଲୁଣ ନେଲେ ଚଳିବ ଆଉ ଧଳା ଲୁଣ ନେଲେ ବି ଚଳିବ। ମୁଁ କିନ୍ତୁ ଏଇଠି କଳା ଲୁଣ ୟୁଜ୍ କରିଛି। ତାପରେ ତାକୁ ଭଲ ଭାବରେ ଆମେ ଛେଚିଦେବା। ତାକୁ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡ କଲେ ହେବ, କିନ୍ତୁ ଟେଷ୍ଟ ଆସିବନି। ସେଥିପାଇଁ ମୁଁ ହେମଦସ୍ତାରେ ଛେଚିଛି। ତାକୁ ଦର ଦର କରି ଛେଚିଦେବା। ବାସ୍, ରେଡ଼ି ଆମର ଚିନାବାଦାମ ଆଉ କଞ୍ଚା ଆମ୍ବର ଚଟଣି। ଆକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ। ବହୁତ ଟେଷ୍ଟ ଲାଗିବ। ସାଇଡ଼ରେ ଗୋଟେ ଚଟପଟା ଟେଷ୍ଟ ଆସିବ। ଆପଣ ଥରେ ଏଇ ଚଟଣି ଟ୍ରାଏ କରି ଦେଖନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ।